शीर्षक सते मोनालिसा हस। मद हे तुमे स्वप्नील रातिर चंद्र उदिया जह्न। मद हे तुमे मदुआ ललाटे उआसी कन्यार मन। मद हे तुमे गरीब ललाटे अजला चुलीर जाल। मद हे तुमे भोकिला पेटर विकलर हाहाकार। मद हे तुमे जीवन जुईर अंतिम भालपट। मद हे तुमे जली जाउथिबा पोड़ा अंगारर काठ। मद हे तुमे बंश मरा डाहुकर कुहू डाक। मद हे तुमे नुआ भुआ शुणी मथार सिंदूर अबा काठ फालियार दाग। मद हे तुमे भाई भगारीर प्रलयंकरी आभा। मद हे तुमे ठेंगा कटुरी बंधुक गुलीर आग्नेयगिरी लाभा। मद हे तुमे अंधार रातिर उछुला नईर सुଅ, ଯେଉଁ ସୁଅ କେବେ ଛାଡ଼ି ଯାଇ ନାହିଁ ଗାଡ଼ିଆ ପୋଖରୀ କୂଅ। ମଦ ହେ ତୁମେ ରାତିର ଅନ୍ଧାରେ କଞ୍ଚା ମାଉଁସର ବାସ୍ନା, କେଉଁ ଶରୀରର କେଉଁ ଅବା ମନ କରି ନାହିଁ ଯାକୁ ସାମ୍ନା। ମଦ ହେ ତୁମେ କରାଳ ରୂପ ପ୍ରକଟର ଧୂଆଁ ଧାର, ଦିନ ଥାଉ ଥାଉ ଅନ୍ଧାର ଗୋଟେ ଅଦିନିଆ କୁହୁଡ଼ିର। ତାରି ଭିତରେ କଥା କଟାକଟି କେତେ ଛଟାଛଟି ଆଲିଙ୍ଗନ ବାର ବାର, ମୁଣ୍ଡକୁ ଥରେ ପିତ ଚହଟିଲେ ମୁଣ୍ଡ ବି ଦୁଇ ଫାଳ। ମଦ ବି ତୁମେ ଅଶାନ୍ତ ମନର ଅମୃତମ ଔଷଧି, ମଦ ବି ତୁମେ ଭୟଭ୍ରାନ୍ତିର ନିର୍ଭୟର କରାମତି। ମଦ ବି ତୁମେ ଶେଷ ନିର୍ଣ୍ଣୟର ଭୂମିକା ଅନିର୍ବାର୍ଯ୍ୟ, ମଦ ବି ତୁମେ ରାଜାର ମୁକୁଟେ ବୀର ବିକ୍ରମର ଶୌର୍ଯ୍ୟ। ମଦ ବି ତୁମ ଉଚ୍ଚ ଚିନ୍ତନର ଅମୃତ ଫଳାଫଳ, ମଦ ବି ତୁମେ ଆଜିର ମଣିଷେ ବାନ୍ଧି ରଖିବାର ତରିକା ଅବିକଳ। ମଦ ବି ତୁମେ କୁହାଇ ଦିଅ ଅକୁହା କଥା ଯେତେ, ମଦ ବି ତୁମେ କରେଇ ନିଅ ଅକାମକୁ କାମ ସତେ। ଫୋପଡ଼ା କଚଡ଼ା ପଚା ଓ ଗନ୍ଧିଆ ପୂର୍ବ ଦେହ ଗନ୍ଧା, ହେଲେ ସେଇ ଗନ୍ଧା ସତେ କିବା ଅବା ବାସ୍ନାର ରଜନୀଗନ୍ଧା। କାଉଣ୍ଟର ହାତୁ ହାତେ ଯେବେ ତୁମେ ଖସି ଆସି ଦିଅ ଧରା, ଯେମିତିକା ଲାଗେ କାଚ ଭିତରଟା ମୋନାଲିସା ହସେ ଭରା। ମଦ ହେ ତୁମେ ଧନ୍ୟ, ସୁରା ରୂପେ ତୁମେ ଗଣ୍ୟ, କେହି କେବେ ନାହିଁ ଅଳପେ ବହୁତେ ଯିଏ ନଦିଏ ତୁମକୁ ମାନ୍ୟ। ତୁମେ ପରା ସଦା ଭରା ଯୌବନ ପାକେଲା ବେଲ ମହୁ, ହଲିହଲି ଅବା ହାଲିଆ ଯିଏ ଦୋହଲୁଥାଏ ବାହୁ। କ୍ଷୀର ଦୁଧ ବଳା ଅଙ୍ଗୁରୁ କମଳା ପିଜୁଳି କାଶ୍ମୀରୀ ସେଉ, ସପୁରୀ କଦଳୀ ସାଥ ଦିଏ ନାହିଁ ଯେଉଁଠାରେ ତୁହି ନାହୁଁ। ରଙ୍ଗ ତୁମ ବହୁରୂପୀ କଳା ହଳଦୀ ଧଳା, ଜହର ତୁମ ଅନ୍ୟ ନାମ ତୁମେଇ ସର୍ବଗିଳା। ଯାହା ଦେହରେ ପ୍ରବେଶ ତୁମ ତାର ଯୋଉ ଦମ୍, ତଉଲା ଯାଏ ଯଦି ପଲାରେ ସେଠି ସିଂହ ବାଘ ବି କମ୍। ପତିଆରା ତୁମ ପରିପକ୍ୱ ସତେ ଦେଶ ବିଦେଶରେ ବସି, ଯେଉଁଠି ଯେମିତି ଯେତେବେଳେ ଅବା ପଶିଗଲେ ନାହିଁ ଫାସି। ଶେଷ କାଶୁ ତୁମେ ନୁହେଁ ଅବା ପରଦେଶୀ, ନୀଳ ବ୍ଲୁ ଲାଇଟରେ ଜାଗର ଜାଳଇ ଉଜାଗରେ ମେଣ୍ଢା ଖାସି। କରୋନାରେ ତୁମେ ଏତେ ଚଞ୍ଚଳ ଯେ ଆକାଶ ଛୁଆଁ ଦାମ, 120କୁ 550 ତଥାପି ମାଲ ଜାମ୍। ଏହା ଥିଲା ତୁମ ବିଦେଶୀ ରୂପ ଦେଶୀୟ ଜହର ଗନ୍ଧା, ଗେଡ଼ି ମହୁଲି ହାଣ୍ଡିଆ ବାଖର ଦେଶୀ ଜହରରେ ରନ୍ଧା। ଗେଡ଼ି ଗୋଟିକୁ 200 ଟଙ୍କା ସତେକି କରୋନା ନିଦାନ, ମରିବା ଆଗରୁ ଚଢ଼ା ଦରେ ପିଇ ଫେରି ପାଇବେ କି ଜୀବନ। ଆଗପଟ ତୁମ ସିଲ୍, ପଛପଟ ତୁମ ଗଳା କପାଟରେ ଚାଲଇ ସୁଗାର ମିଲ୍। କିଏ ଅବା ଏଠି ଶୁଣୁଛି କାହିଁ କାହାର ଅବା ଆଉ ତାନ, ନା ସରକାର ମାଟିଆ ଖାକି ନା ଏକ୍ସାଇଜ କମିଶନ। ତୁମେ ସତେ ଅବା ବାରି ହୋଇ ପଡ଼ ଝଙ୍କାରର ସୁର ରାଗିଣୀ, ତୁମ ସାଙ୍ଗ ମାଛ ମଟନ ଚିକିନି ଶୁଖୁଆ କଙ୍କଡ଼ା ଅବା ପୁଟି ପାଣି। କଂସା ଝୋଳ ରୂପେ ବାସନା ଚହଟେ ଚାନ୍ଦିନୀ ଛୁଇଁ ମେଦିନୀ, ଫାଟି ପଡ଼େ ଅବା ଧରଣୀ, ତୁମେ ସେଥିପାଇଁ ମେଘ ମଲ୍ହାରର ପଙ୍କ ପୋଖରୀରେ କଇଁ କିମ୍ବା ଫୁଲ ପଦ୍ମିନୀ। ତୁମ ରୂପ ସିନା କେତୋଟି ରଙ୍ଗର ଅନୁବନ୍ଧିତରେ ବନ୍ଧା, ଶାମୁକା ପରି ଦେଖିନାହଁ ତୁମେ ତୁମ ଭିତର ଦେହର ସନ୍ଧା। ତୁମକୁ ସେବିକି ମଣିଷ ମାରିକି କିଏ ସେ ଭୋଗୁଛି ସଜା, ଜୀବନ ମରଣ ନାଟକରେ ତୁମେ ଶସ୍ତା ଆଇନର ଗଳିଆ ବାଟରେ ଅନୁବନ୍ଧିତର ରାଜା। ତୁମକୁ ପାଖରୁ ଛାଡ଼ିବା ପାଇଁକି କେହି ନୁହେଁ ଆଗଭର, ଯିଏ ବା ଯେଉଁଠି ପାଇଲା ତୁମକୁ ସ୍ୱାଗତ ବରାବର। ଗୋଡ଼ ଟଳମଳ ଆଖି ଢଳ ଢଳ ପାଟି ଗର ଗର ରଜା, କିଏ ପୁଣି ସେଠି ନିଜକୁ ନିଜେ ଓଳିଆରୁ ପଡ଼ି ଗଜା। ପାଟିରେ ବାଟୁଳି ବାଜ ନାହିଁ ଜମା ପାଳ ମୁକୁଟରେ ରଜା। ତୁମର ପାୱାର ଏତେ ଦମଦାର କେହି କରି ନାହିଁ ଆକଳନ, ଫାଷ୍ଟ ଗିଅରରେ ଷ୍ଟାର୍ଟ ହୋଇଗଲେ ସେକେଣ୍ଡ ଥାର୍ଡ଼ ଭିଡ଼ାଭିଡ଼ି ହୋଇ ପଡ଼ୁଥାନ୍ତି ଘନ ଘନ। ସରିଆ ଯାଏଁକେ ଧନ, ଘରେ ଧରେ ନାହିଁ ମନ, ଛୁଆ ପିଲା ତେଣେ ମଲେ କି ବଞ୍ଚିଲେ ନଥାଏ ସେଥିରେ ଧ୍ୟାନ। ଯିଏ ସେହି ମଜା ନେଇଛି ଜୀବନେ କରିଅଛି ଆହରଣ, ଦୁନିଆର ସେହି ପୁରା ବାଦଶାହ ନାହିଁ ଛୋଟ ଲୋକୀପଣ। ତାର ଆଗେ ତୁଚ୍ଛ ଏ ମାୟା ସଂସାର ମମତାର ଆବରଣ, ପକେଟରୁ ମାଲ ନ ସରିବା ଯାଏ ନ ଛାଡ଼ୁତୁ ପ୍ରିୟତମ, ସେଣିକି ପଛକେ ଚିତ୍ରଗୁପ୍ତ ବା ପୋଛୁଥାନ୍ତୁ ପାଞ୍ଜି ଜମ। ତୁମେ ପରା ସଦା ରୋଜଗାରିଆ ସରକାରୀ ଗେହ୍ଲା ପୁଅ, ଏ ସମୟ କ'ଣ ତୁମ ଠିପି ବନ୍ଦ ସତେ କ'ଣ ଖୋଲି କୁହ। ତୁମେ ଯାହା କୋଳେ ଦଳ ଦଳ ହୋଇ ବିରାଜୁଥିଲ କାଳେ, ସିଏ କୋଟିପତି ହେଇଯାଉଥିଲେ ଅଚିରେ ମହି ତଳେ।
ତୁମେ ରଙ୍କ ସାଙ୍ଗେ ସାଙ୍ଗ ରାଜା ସାଙ୍ଗେ ସାଙ୍ଗ କିମ୍ବା ଧନିକ ଅଫିସର, ତୁମ ଭାଉ ସଦା କୁହାଟ ଉପରେ ଦିନ ରାତି ଦ୍ୱିପ୍ରହର। ଛୋଟଠାରୁ ବଡ଼ ଯେତେ ବାହାଘର ମଲା ମୂର୍ତ୍ତିକିଆ ପୂଜା, ସଜବାଜ ବେଳେ ମଶାଣି କୂଳରେ କିବା ତୁମକୁ ନ ପଡ଼େ ଖୋଜା। ତୁମେ ନିଜେ ଏକ ସ୍ୱେଚ୍ଛାସେବୀ ସଂଗଠନ, ତୁମ ଦରକାର ନାହିଁ ତୁମେ ପୁରୁଣା ଅନୁଭବ। ତୁମ ପାଇଁ ସଦା ଖୋଲାରେ ମିଳନ ଅବା କେବେ ବାଦି ପାଲା, ଯେଉଁଥି ପାଇଁକି ନାହିଁ ରେଷ୍ଟ୍ରିକ୍ସନ ତୁମେ ଖୁଲମ ଖୋଲା। ଜଗନ୍ନାଥ ହେବା ପୂର୍ବରୁ ଯେପରି ଲିମ୍ବ ହୋଇଥାଏ ଦାରୁ, ନୂଆ ନାଁ କାଳେ ବାଜିବା ଆଗରୁ ଶୁଭୁଥାଏ ଦାରୁ ଦାରୁ। ସରକାର କହିଲେ ଯିଏ ଯେତେ ପାର ବହି ନେଇଯାଅ, ନାହିଁ ଜମା କଟକଣା। ହେଜା ହେଜି ହେଇ ଘରକୁ ବାହୁଡ଼, ହୁଅ ନାହିଁ ବାଟ ବଣା। ଯଦି ଅନ୍ଧାର କଣା, ଦିନରୁ ଦିନରୁ ପାୱାର ପକେଇ ରାତିକି ରଖନା ପଣା। ବାଟ ବଣା ହୋଇ ବାଟରେ ମରିଲେ ମୋତେ ନକର ତଣ୍ଡରେ ଗଣା। ମଦ ହେ ତୁମେ ସୁଖ ଦୁଃଖେ ବନ୍ଧା, ତୁମର ବି ଅଛି କ୍ଷୟ। ପ୍ରଥମରୁ ତୁମେ ବଦନ ହରଣ, ଅନ୍ତିମ ବିଷାଦମୟ। ରଜନୀଗନ୍ଧାର ଲମ୍ବା ମାଳେ ତୁମେ ମଲ୍ଲି ଫୁଲିଆର ହସ, ବାସନା ଗନ୍ଧର ଉକୁଟା ମହକେ ସତେ ମୋନାଲିସା ହସ।